শ্রী জগন্নাথ, জয় জয় শ্রী জগন্নাথ, জয় জয় শ্রী জগন্নাথ। প্রিয় দর্শক বন্ধু, ଆଜି କିଛି ଓଡ଼ିଆ ଭାଗବତର ଭଗବାନଙ୍କର ମୁଖ ନିଃସୃତ ଅମୃତ ବାଣୀ ପାଠ କରି ଏ କଳିଯୁଗ ଭବସାଗରରୁ ଉଦ୍ଧାର ହେବା ଏବଂ ପ୍ରତିଦିନ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଓଡ଼ିଆ ଭାଗବତ ପାଠ କରନ୍ତୁ ଏବଂ ଏ କଳିଯୁଗ ଭବସାଗରରୁ ଉଦ୍ଧାର ପାଆନ୍ତୁ ଏବଂ ଏହାକୁ ପ୍ରଚାର ପ୍ରସାର କରନ୍ତୁ ପ୍ରଚୁର ମାତ୍ରାରେ, ଯେ କି ଘରେ ଘରେ ସମସ୍ତ ପରିଜନ ଓଡ଼ିଆ ଭାଗବତ ପଢ଼ିବାର ସୁଯୋଗ ପାଆନ୍ତୁ ଏବଂ ପ୍ରତିଦିନ ଶୁଣନ୍ତୁ, ପାଠ କରନ୍ତୁ ଏବଂ ଭଗବାନଙ୍କର କୃପା ଲାଭ କରନ୍ତୁ, ଭଗବତ ପ୍ରାପ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। হরে কৃষ্ণ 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 হরে হরে, হরে রাম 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 হরে হরে। হরে কৃষ্ণ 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 হরে হরে, হরে রাম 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 হরে হরে। জয় জগন্নাথ স্বামী নয়ন পথগামী ভব তুমে। প্রিয় দর্শক বন্ধু, ଓଡ଼ିଆ ଭାଗବତ ହେଉଛି ଭଗବାନଙ୍କର ମୁଖ ନିଃସୃତ ଅମୃତ ବାଣୀ। ଓଡ଼ିଆ ଭାଗବତ ହେଉଛି ପରମ ଶାସ୍ତ୍ର। ଏହି ପରମ ଶାସ୍ତ୍ର ଠାରୁ ଏ ସଂସାରରେ ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। ତେଣୁକରି ପ୍ରତିଦିନ ଭକ୍ତିର ସହିତ ଶ୍ରଦ୍ଧାର ସହିତ ଓଡ଼ିଆ ଭାଗବତ ପାଠ କରି ଏ କଳିଯୁଗ ଭବସାଗରରୁ ଉଦ୍ଧାର ହୁଅନ୍ତୁ, ଭଗବତ କୃପା ଲାଭ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଏହି ଓଡ଼ିଆ ଭାଗବତର କିଛି ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ କଥାମୃତ ପାଠ କରିବା। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম কৃষ্ণায় বাসুদেবায়। হরয়ে পরমাত্মনে প্রণত কৃষ্ণাশায় গোবিন্দায় নমো নমো। তুমেব মাতা চ পিতা তুমেব, তুমেব বন্ধু চ সখা তুমেব, তুমেব বিদ্যা দ্রবিড়ং তুমেব, তুমেব সর্ব মম দেব দেব। ওম নমো ভগবতে বাসুদেবায়। নারায়ণ নমস্কৃত্য নরং চৈব নরোত্তমং দেবীং সরস্বতীং ব্যাসং ততো জয়মুদীরয়তে। মূকং করোতি বাচালং পঙ্গুং লঙ্ঘয়তে গিরিং
ଯକୃପା ତମଂ ବନ୍ଦେ ପରମାନନ୍ଦ ମାଧବଂ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଓଡ଼ିଆ ଭାଗବତ ହେଉଛି ପରମ ଶାସ୍ତ୍ର। ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ। ଆନନ୍ଦର ସହିତ ଏବଂ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଏହାକୁ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏ କଳିକାଳରୁ ମୁକ୍ତି ପାଇବେ ଏବଂ ଜୀବନକୁ ଧନ୍ୟ ମନେ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ଏହି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା 16 ଅଧ୍ୟାୟ ଶ୍ରୀ ଶୁକ ଉବାଚ। ओम नमो भगवते वासुदेवाय। ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା 16 ଅଧ୍ୟାୟ ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ସପ୍ତବରଷେ ନର ହରି କାନନେ ଚରାନ୍ତି ବାଚୁରୀ। ଦିନକୁ ଦିନ ବଳିଆର ଗାଈ ରଖିଲେ ଚକ୍ରଧର। ରୋହିଣୀ ସୁତ ଘେନି ସଙ୍ଗେ ବନ ଚରନ୍ତି ନାନା ରଙ୍ଗୀ। ଦିନେ ଯେ କୃଷ୍ଣ ବେଣୁ ନାଦେ ବାଳକେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାନ୍ତି କୌତୂହଳେ। ଆଗେ ଗୋଡ଼ାଇ ବଛା ଗାଈ ପଛେ ଚାଲନ୍ତି ଭାବଗ୍ରାହୀ। କୋମଳ ଘାସେ ନାନା ଫୁଲ କୋକିଳ ଶବଦ ମୂଲ୍ୟ। ମୟୂର ନାଦ ଭୃଙ୍ଗ ତୁଲେ ଗନ୍ଧ କୁସୁମ ସ୍ଥଳେ ସ୍ଥଳେ ଜଳସ୍ଥଳେ। ସ୍ୱଭାବ ମନ୍ଦ ଗନ୍ଧ ଶୀତ କୋମଳ ବହି ମରୁତ। ପଦ୍ମ କୁମୁଦ ଘନ ଗନ୍ଧ ଘେନି ଆନନ୍ଦେ ବିଚାରେ ଅବନୀ। ଓಂ ନମୋ ଭଗବତେ ବାସୁଦେବାୟ। ଦକ୍ଷିଣ ଆନନ୍ଦେ ଶ୍ରୀରଙ୍ଗ ଖେଳନ୍ତି ବାଳକଙ୍କ ସଙ୍ଗ। ଫଳ କୁସୁମ ତରୁ ତୃଣ ଲାଗନ୍ତେ ରାମର ଚରଣ। ଦେଖି ହସିଲେ ଚକ୍ରଧର ରାମଙ୍କୁ କହନ୍ତି ମଧୁର। ଭୋ ସ୍ୱାମୀ ଦେଖ ତରୁଗଣ ନମନ୍ତି ତୁମ୍ଭର ଚରଣ। ଦେବେ ନ ପାରନ୍ତି ଯାହା ଖୋଜି ଖୋଜି ଏ ତୋତେ ସୁରୂପେଣ ଭଜି। ତରିବେ ଭବ ସିନ୍ଧୁ ତାପୁ ବୃକ୍ଷ ହୋଇଲେ କେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀଗଣ ନାଦେ ଖଟନ୍ତି ତୋ ଚରଣ। ଦେବ ଗୋପତେ ବନ ଚାରି ତୋତେ ଖଟନ୍ତି ଧ୍ୟାନ କରି। ଓಂ ନମୋ ଭଗବତେ ବାସୁଦେବାୟ। ପକ୍ଷୀ ସ୍ୱରୂପେ ମୁନିଗଣ ମନ ନିରପିତ ଚରଣ। ଦେଖ ଏ ମୟୂର ନୃତ୍ୟ ମୃଗ ଶୁକର ଯୁଥ ଯୁଥ। ଗୋପୀଙ୍କ ପ୍ରାୟ ଛନ୍ତି ଚାହିଁ ଦେଖନ୍ତି ନୟନ ପୁରାଇ। ଦେଖି ଗଭୀର ଶୁକନାଦ ଶୁଣନ୍ତି ଖଣ୍ଡେ ମନ ଖେଦ। ସାଧୁ ଜନଙ୍କ ପ୍ରାୟ ହୋଇ ଭଜନ୍ତି ତୋ ମୁଖକୁ ଚାହିଁ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିବେ ମୁଖ୍ୟ ଯୋଗ। ହେମନ୍ତେ ରାମକୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଓಂ ନମୋ ଭଗବତେ ବାସୁଦେବାୟ। ଗାଈ ଚରାନ୍ତି ବେଣୁବାଇ ଆନନ୍ଦେ କେକ ପାରିବ କହି। ଗୋପାଳ ପୁତ୍ର ଗ୍ରୀବ ନାମେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପ କୁମରକୁ ପ୍ରଶନ୍ତି ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରକୁ ଦେଖି। ଶୁକ କୋକିଳ ନାଦ ଶୁଣି ମୟୂର ନାଦେ ତାହା ବଣି। ଓଂ ନମୋ ଭଗବତେ ବାସୁଦେବାୟ। ପଶୁଙ୍କୁ ଡାକନ୍ତି ସ୍ୱପ୍ନରେ ଗଭୀର ମେଘନାଦ ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ଆଶ୍ୱସୀ ଜୀବଙ୍କୁ ନିରଖି।
ବେଳ ହୋଇଲା ବଳିଆର ପଡ଼ିଲେ ରୋହିଣୀ କୁମର ରାମର ଶ୍ରବଣ ଅନୁସରି ବୃକ୍ଷ ଉଠିଲେ ନର ହରି କୋମଳ ପତ୍ର ବୃକ୍ଷବାଣୀ ସଖ୍ୟା ଶଯ୍ୟା ସଜାଇ ଚକ୍ରପାଣି ତଇ ଶୁଆଇ ହଳଦର ପାଦ ଚାପନ୍ତେ ଧୀରେ ଧୀରେ ଗୋପାଳ କୃତ୍ୟ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ ଉଠିଲେ ରାମ ପରଂଶ ଶ୍ରୀକୃଷ୍ଣଙ୍କୁ କହନ୍ତି ଆଶ୍ୱାସୀ ନମୋ ବାସୁଦେବାୟ କୃଷ୍ଣର କରନ୍ତି ରଙ୍ଗେ ନୃତ୍ୟ ଗୋପାଳ ବେଣୁ ନାଦେ ଗୀତ କୃଷ୍ଣର ଶ୍ରମ ଦେଖି ପଏ ପ୍ରହ୍ଲାଦ ଆଣିଲେ ତକାଏ ବୃକ୍ଷର ମୂଳ ସଜ୍ଜା କରି ତୋଇ ଶୁଆଇଲେ ମୁରାରୀ ଜାନୁରେ ଦେଇ ସିଂହ ସ୍ଥାନ କେ ବସି ଚାପନ୍ତି ଚରଣ ପତ୍ର ବିଞ୍ଚଣା କରି ବିଞ୍ଚି କେପାଣି କୃଷ୍ଣ ଦେହ ଛିଞ୍ଚି ସୁରରେ କଲେ ଗୀତ ରସ ଯେଣେ ହୋଇବ ମନ ତୁଷ ସୁଦାମ ନାମେ ଗୋପସୁତ କୃଷ୍ଣର ମିତ୍ର ଯେ ଯୁକତ ସୁବଳ ତୁକ କୃଷ୍ଣ ଆଦି କେମନ୍ତ ନାମ ପରସିଦ୍ଧି ନମୋ ବାସୁଦେବାୟ ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ ଭୋ ରାମ ଶୁଣ ସାବଧାନ ଆଗେ ଯେ ଦିଶେ ତାଳବନ ସୁପକ୍କ ଫଳର ସମୟ ଦେଖି ଲୋଭିତ ଦେବରାୟ ପାଚିଳ ପଡ଼ିଅଛି ତଳେ ପୁରୁଷ ପ୍ରମାଣ ବହଳେ ବୃକ୍ଷ ଅଛନ୍ତି ଅପ୍ରମିତ ଗନ୍ଧ ଲୋଭିତ ଆମ୍ଭଚିତ ପୂର୍ବେ ଫଳ ଲୋକ ଖାଆନ୍ତି ଏବେ ତ ନ ଖାଇ ପାରନ୍ତି ଧେନୁକା ନାମେ ମହାସୁର ସେ ଡାଳ ବନେ ତାର ଘର ବନ୍ଧୁ ବାନ୍ଧବ ଅପ୍ରମିତ ସେବନ ବସଇ ନିଶ୍ଚିନ୍ତ ନମୋ ବାସୁଦେବାୟ ତାହାର ତ୍ରାସେ ଲୋକ ଡରି 3 ଯୋଜନ ପଡ଼େ ହୁରି ଦେବ ଡରନ୍ତି ତାର ନାଏ ପ୍ରଚଣ୍ଡ ପବନ ନ ଭଏ ତୁ ନାଥ ହୋଇଲେ ସଦୟ ସେ ଫଳ ପାଇବୁ ଥକାଏ ଗୋପପୁରକୁ ନେଇ ବହି ଶୁଣି ହସନ୍ତି ବେନି ଭାଇ ବୋଲନ୍ତି କଡ଼ା ଓ ବାଟ ଆଗେ ଚାଲନ୍ତି ନନ୍ଦ ଚାଟ ତା ଦେଖି ରୋହିଣୀ କୁମର ଧାଇଲେ ପବନ ଖର ବେଗେ ପଶିଲେ ତାଳବନେ ଗୋପାଳ ମିଳିଲେ ମହନେ ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ ଫଳ ତୁଳନ୍ତି ବୃକ୍ଷ ତାଳି ଘୋର ଶବଦେ ମହାବଳୀ ବୃକ୍ଷର ବୃକ୍ଷ ଦେହ ଲାଗି ସକଳ ପଡୁଛନ୍ତି ଭାଙ୍ଗି ନମୋ ବାସୁଦେବାୟ ଫଳ ପଡ଼ିଲେ ସବୁ ଝଡ଼ି ପବନ ମେଘ ଘଡ଼ଘଡ଼ି ଶୁଣି ଧେନୁକା ପର ଜୋଳି ବେଗ ଧାଇଁଲା ମହାବଳୀ ଭାଜିବା ଦେଖି ତାଳ ବନେ ଅସୁର କଲା ଘର ଶୁନ ଶବଦ ଅବନି ଗମ୍ଭିଲା ରାମର ନିକଟେ ମିଳିଲା ବେନି ଚରଣ ନେଇ ବେଗ ପିଟିଲା ହଳଧର ଅଙ୍ଗେ କ୍ଷଣକେ ପଛ ଘୁଞ୍ଚା ଦେଇ ପୁଣି ମାରିଲା ପାଦ ନେଇ ସ୍ୱଭାବେ ଗଭୀର ଶବଦ କରି ମାରିଲା ବେନି ପାଦ ଅନନ୍ତ କୋପେ ଗୁରୁତର ଆକର୍ଷି ଧୋଇଲେ ପୟର ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ ତାଙ୍କ ସଙ୍ଗେତ ମୃତ ପିଣ୍ଡ ମାଳି ପଡ଼ିଲା ଭୂମିଖଣ୍ଡ ନମୋ ବାସୁଦେବାୟ ତାର କୁଟୁମ୍ବ ବନ୍ଧୁ ଯେତେ ସ୍ୱଭାବ ବଳ ଅପ୍ରମିତେ ଧାଇଲେ ଅତି ଖରତରେ ମିଳିଲେ ରାମର ଛାମୁରେ ଯୁଝିଲେ ଘୋର ନାଦ କରି ମାରନ୍ତି ପାଦ ଚାରି ଚାରି ଦେଖି ଧାଇଲେ ହଳଧର ମଙ୍ଗଳ ଧ୍ୱନି ପୁରନ୍ଦର ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି ଏକୁବାରକେ ପ୍ରହାରିଲେ ଅନେକ ଅସୁର ମାରିଲେ ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲେ ଭୂମି ଭାଗେ ମେଘ ଆକାଶେ ବେଗ ବ୍ୟାପୀ ଅସୁର ଦେହ ବଧ ଚାପି ନମୋ ବାସୁଦେବାୟ ଦେଖି ସାନନ୍ଦେ ଦେବତାଏ ଘରକୁ ଆଣିଲେ ଥକାଏ ସେ ଦିନୁ ଗୋପନର ନାରୀ ନିର୍ଭୟ ତାଳ ଭୋଗ କରି ସେ ମନେ ଚରାଇଲେ ଗାଈ ନିଶ୍ଚିନ୍ତ ବେଣୁ ସିଙ୍ଗାବାଇ ଦିନ ଅନ୍ତରେ ଗୋପେ ଆସି ଗୋପୀଏ କୃଷ୍ଣକୁ ପ୍ରଶଂସୀ ଗୋପ ବାଳକେ ମଧ୍ୟ ଥାଇ ରଙ୍ଗ ନାଚନ୍ତି ବେନି ଭାଇ ଗୁରୋଜ ଭୂଷଣ ସରିଲେ ଗୁଞ୍ଜ ମୟୂର ପୁଚ୍ଛ ଶିରେ
ହୃଦ ଲମ୍ବାଇ ମନମାଳ କନ୍ଦେ ସୁରଙ୍ଗ ତାଳ ଫଳ ଗୋପୀଏ ରାମକୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି ଅନୁଭୂତି ବାସୁଦେବାୟ। କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ଯଶୋଦା ଛାମୁରେ ଆନନ୍ଦେ ଯଶୋଦା ରୋହିଣୀ କୋଳେ ଧୋଇଲେ ପୁତ୍ର ଆଣି ପୁତ୍ରଙ୍କୁ ମାର୍ଜନା କରାଇ ସରଳ ମଣି ଅନ୍ନ ଦେଇ ଯେ ସେ ଶୁଆଇ ପୁତ୍ର ଭେନି ସୁସ୍ୱରେ କଲେ ଗୀତ ଧ୍ୱନି ଏମନ୍ତେ ବଞ୍ଚିଲେ ଜନନୀ ପରୀକ୍ଷେ କହେ ସୁକମନି ରଜନୀ ହୁଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ ଗୋପ କୁମର ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁ ଧ୍ୱନି ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର ଅନୁଭୂତି ବାସୁଦେବାୟ। ଗୁରୁ ଚୋରାନ୍ତି ବନେ ପଶି ରବି କିରଣ ପରକାଶୀ ତୃଷ୍ଣାରେ ନ ପାରନ୍ତି ଚଳି କାଳନ୍ଦୀ ହ୍ରଦେ ଯାଇ ମିଳି ସମସ୍ତେ କଲେ ଜଳପାନ ତକ୍ଷଣ ଛାଡ଼ିଲେ ଜୀବନ ଗୁରୁ ଗୋପାଳ ପୋଏ ମରି ଦେଖି ଚକିତ ନରହରି ହ୍ରଦକୁ ଗୋବିନ୍ଦ ଅନାଇ ବିଚାର କଲେ ଭାବଗ୍ରାହୀ ପକ୍ଷୀରାଜର ଦର୍ପଣରେ କାଳିୟ ଅଛି କାଳନ୍ଦୀରେ ତାହାର ବିଷେ ଜଳନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ ଏଇ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେବା ଭଲେ ଭାବା ବିନା ସେ ମୋର ଜାତ ଗୋପାଳ ପୁଏ ପ୍ରାଣ ହତ ନିର୍ବର୍ଷ କରିବି ଯେ ଆଜ ଏଣେ ମୋହର ବଡ଼ କାର୍ଯ୍ୟ ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ ଗୋପ ବାଳକ ଗୁରୁ ସଙ୍ଗେ ଜୀବନ ଦେଲେ ଶ୍ରୀ ରଙ୍ଗେ ଗୁରୁ ଗୋପାଳ ସଙ୍ଗ କରି ଗୋପ ମିଳିଲେ ନରହରି ସେ ହରିଚରଣ କମଳେ ଚିତ ମୋର ଭୃଙ୍ଗୁ ମେଳେ ଅନୁଭୂତି ବାସୁଦେବାୟ। ଇତି ଶ୍ରୀମଦ୍ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟୋସିକ୍ୟାଂ ଦଶମସ୍କନ୍ଧେ ଧେନୁକାସୁର ବଦ୍ଧୋ ତାଳବନ ଭଞ୍ଜନେ ନାମ ଷୋଡ଼ଶୋऽଧ୍ୟାୟ। ଓಂ ନମୋ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଓଡ଼ିଆ ଭାଗବତ ଅଧା ଅଧୁରା ନ ଶୁଣି ସମ୍ପୂର୍ଣ୍ଣ ଶୁଣନ୍ତୁ ଏବଂ ଏହାକୁ ଲାଇକ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଯେ କି ସମସ୍ତଙ୍କର ଘରେ ଘରେ ପହଞ୍ଚି ପାରିବ ଏବଂ ସମସ୍ତେ ଏହି ଓଡ଼ିଆ ଭାଗବତ ପାଠ କରି ଭଗବାନଙ୍କର କୃପା ଲାଭ କରନ୍ତୁ ଏବଂ ଏ କଳିଯୁଗ ଭବସାଗରରୁ ଉଦ୍ଧାର ହୁଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।